ନମସ୍କାର, ମୁଁ ଆଜି ଆପଣମାନଙ୍କୁ ହବିଷ ଡାଲମା କରିକି ଦେଖାଇବି। ସାଧାରଣତଃ କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରିଥାନ୍ତି ସେହିମାନେ ଏହି ହବିଷ ଡାଲମା କରନ୍ତି। ସାଧାରଣତଃ ଏଥିରେ ହଳଦୀ କିମ୍ବା କୌଣସି ମସଲା ବ୍ୟବହାର କରାଯାଏ ନାହିଁ। ମୁଗ ଡାଲି ସହିତ ଓଉ, କଞ୍ଚା କଦଳୀ, ସାରୁ ଇତ୍ୟାଦି ପଡ଼ିଥାଏ। ମୁଁ ଏଠି ମୁଗ ଡାଲି ସହିତ କଞ୍ଚା କଦଳୀ, ଓଉ ଏବଂ ସାରୁକୁ ନେଇଛି। ଆପଣ ଚାହିଁଲେ କନ୍ଦମୂଳ, ମାଟିଆଳୁ ଏସବୁର ବ୍ୟବହାର ମଧ୍ୟ କରିପାରିବେ। ସାଧାରଣତଃ କୁହାଯାଏ ଯେଉଁ ପରିବାରେ ବେଶୀ ମଞ୍ଜି ଥାଏ ବା ବହୁବୀଜ ପରିବା ଏଇ ହବିଷ ଡାଲମାରେ ବ୍ୟବହାର କରାଯାଏ ନାହିଁ। ତା ସହିତ ମୁଁ ନଡ଼ିଆ ଗୋଟେ ମଧ୍ୟ ନେଇଛି। ମୁଁ ଫାଳେ ନଡ଼ିଆ ବ୍ୟବହାର କରିବି, ଆଉ ଓଉ ବି ପୁରା ଦେବିନି, ସେଥିରୁ କାଟିକି ଅଳ୍ପ କିଛି ଡାଲମାରେ ମିଶାଇବି, ନହେଲେ ଡାଲମାଟା ପୁରା ଖଟା ହେଇଯିବ। ଯେହେତୁ ମୋ ପାଖରେ ଗୋଟେ ମାଟିର ଜାଗା ଅଛି, ମୁଁ ତାକୁ ଗରମ କରିକି ପରିବାକୁ ଭଲ ଭାବରେ ସିଝିଲା ଭଳିଆ ମୁଁ ଏଠୁ ଗୋଟେରୁ ଦେଢ଼ ଗ୍ଲାସ୍ ପାଣି ଗରମ କଲି। ଆପଣମାନେ ଚାହିଁଲେ ଏଟାକୁ କଡ଼େଇରେ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ ତିଆରି କରିପାରିବେ। ଏବେ ଏଥିରେ ମୁଁ ମୁଗ ଡାଲିକୁ ଦେଇଦେବି। ମୁଗ ଡାଲିକୁ କେହି କେହି କଞ୍ଚା ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ଟିକେ ଭାଜିଦେଲେ ଏହାର ବାସ୍ନାଟା ଭଲ ଆସେ। ମୁଁ କଞ୍ଚା କଦଳୀ ଏବଂ ସାରୁକୁ କାଟିକି ରଖିଥିଲି, ଏବେ ସେଇ କଟା ହେଇଥିବା ପରିବାକୁ ଏଥିରେ ମିଶାଇଦେବି। ନେଇଥିବା ପରିବା ଆଉ ଡାଲି ଭଲରେ ଫୁଟିଗଲେ ଆମେ ଓଉକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ଦେଇଦେବି। ତାପରେ ଭଲରେ ଗୋଳେଇ ଦେଇକି ଏବେ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ନେଇଥିବା ପରିବା ଗୁଡ଼ିକ ଏବେ ପ୍ରାୟ ସିଝିଗଲାଣି, ସେଥିପାଇଁ ମୁଁ ଏବେ ଏଥିରେ ନଡ଼ିଆ କରିବାକୁ ମଧ୍ୟ ମିଶାଇଦେଲି। ବର୍ତ୍ତମାନ ନଡ଼ିଆ କୋରାକୁ ମଧ୍ୟ ଭଲରେ ମିଶାଇଦେବା। ତାପରେ 2-3 ମିନିଟ ଡାଲମାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ଏବେ ଗୋଟେ ଚାମଚ ଘିଅକୁ ଏଥିରେ ପକାଉଛି। ଆପଣ ଚାହିଁଲେ ଅଧିକ ଘିଅ ମଧ୍ୟ ବ୍ୟବହାର କରିପାରିବେ। ସାଧାରଣତଃ ହବିଷ ଡାଲମାକୁ ଛୁଙ୍କ ଦିଆଯାଏନି, ପରିବା ସିଝିଗଲା ପରେ ସେଥିରେ ନଡ଼ିଆ ଏବଂ ଘିଅ ପକାଇ ଦିଆଯାଏ। କେହି କେହି ନଡ଼ିଆର ବ୍ୟବହାର ମଧ୍ୟ କରନ୍ତିନି। ଆପଣ ଯଦି ଏହାକୁ ଛୁଙ୍କ ଦେବା ପାଇଁ ଚାହିଁବେ ତାହେଲେ କିଛି ଘିଅକୁ ନେଇକି ଗରମ କରିଦେବେ, ତାପରେ ଜିରା ଫୁଟାଇ ସେଥିରେ ଦେଇଦେବେ। ଆହୁରି ସ୍ୱାଦ ବଢ଼ାଇବାକୁ ଚାହିଁଲେ ଏଥିରେ ଗୋଲମରିଚ ମଧ୍ୟ କିଛି ଗୁଣ୍ଡ କରିକି ପକାଇ ପାରିବେ। ଏବେ ଆମେ ଏହାକୁ ବହୁତ ଭଲ ଭାବରେ ମିଶାଇଦେବା। ଏବେ ଆମର ହେଇଗଲା ହବିଷ ଡାଲମା। ହବିଷ ଡାଲମା ବହୁତ ଅଳ୍ପ ସମୟରେ ଏବଂ ଅତି ସହଜରେ ତିଆରି ହୋଇଥାଏ।